ଆଜି ମୋର ଶୀଘ୍ର ଶୀଘ୍ର ରୋଷେଇ ସରିଗଲା। ମୁଁ ପିଲା 2 ଜଣଙ୍କର ବହୁତ ଗୁଡ଼ାଏ ଡ୍ରେସ୍ ଅସନା ହୋଇ ପଡ଼ିଛି, ଧୋଇବା ପାଇଁ ଯିବି। ଆମ ଏପଟର ପାଣି ପାଇଁ ବହୁତ ହଇରାଣ, କାହିଁକିନା ଟ୍ୟୁବଲ୍ ନାହିଁ। ଗୋଟେ ଟ୍ୟୁବଲ୍କୁ 50 ଘର। ଟ୍ୟୁବଲ୍ ଆମର ଏପଟର ଲୁଣି ଏରିଆ ବୋଲି ଟ୍ୟୁବଲ୍ ବସୁନାହିଁ। ଯଦି ବି ବସୁଛି ପାଣି ବାହାରୁ ନାହିଁ, ଲୁଣି ପାଣି ବାହାରୁଛି। ପାଣି ବୋଇ ଆଣି ଲୁଗା ସଫା କରିବାକୁ ପଡ଼ୁଛି। ପାଣି ଆଣି ଲୁଗା ସଫା କରି ଦେଖନ୍ତୁ ଛାତ ଉପରେ ଶୁଖେଇଦେଲି। 2 ଜଣଙ୍କର ସବୁ ଡ୍ରେସ୍ ସବୁ ଅସନା ହୋଇ ପକାଇଥିଲେ। ଏପଟରେ ମୁଁ ଧୋଇ ଶୁଖେଇ ଆସିଲା ବେଳକୁ ଗେଲନ ମାର ରୋଷେଇ ଚାଲିଛି। ମୁଁ ଯେମିତି ପ୍ରକାର ରୋଷେଇ କରୁଥିଲି ସେ ସେମିତି ରୋଷେଇ କରୁଛି। ମୁଁ ଡାଲମା କରୁଥିଲି ବୋଲି ସେ ସେମିତି ଡାଲମା କରି ମାଣ୍ଡୁଛି। ଗେଲନ ମା ସବୁ କଥା ଜାଣିପାରୁଛି। ଗୁଗୁ ମା ଏପଟରେ ବଦମାସ କରୁଛି, ତା ଦିଦିକୁ ମାରିବ ବୋଲି ହାତ ହଲାଉଛି। ଆପଣମାନେ କହିବେ ତି ଆପଣମାନଙ୍କ ଏରିଆରେ ଏମିତି ପାଣି ପାଇଁ ହଇରାଣ ହେଉଛନ୍ତି କି ନାହିଁ? ଇଏ ପିଲା 2 ଜଣ ଏମିତି ବଦମାସ, ଆପଣଙ୍କ ପିଲା ବଦମାସ ହେଉଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ।